ସବୁବେଳେ ମୋ ମାଲିକର ସାର୍ଟ ପ୍ୟାଣ୍ଟ ସବୁ କାଟୁଛୁ। ମୁଁ କାଟିନି ମୁଁ କାଟିନି ମୁଁ କାଟିନି ତୁ କାଟିଛୁ। ମ୍ୟାଓ ମୁଁ ଯାଉଛି ନଦୀରେ ଭାସି ଭାସି ପଳେଇବି ତୁ ମତେ ଧରି ପାରିବୁନୁ। ମ୍ୟାଓ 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 ତତେ ଧରିବି। ପାହାଡ଼ ଆଡ଼େ କୁଆଡ଼େ ଆସିଛୁ ତୁ ତତେ ମୁଁ ଖାଇବି। ତୁ ସବୁବେଳେ ଭୁଲ କାମ କରୁଛୁ। ଟିଭିରେ ବସିଗଲୁ ଦଉଛି ତତେ ଦଉଛି ଟିଭିରେ ବସି ଯାଉଛି। ଆକାଶରେ ବି ତତେ ଖାଇବି। ମ୍ୟାଓ।